ଗୋଟେ ପ୍ରଶ୍ନ ପଚାରୁଛି, ଗୋଟେ ମଣିଷ ଖୁସିରେ ରହିବା ପାଇଁ ଚେଷ୍ଟା କଲେ ବି କାହିଁକି ରହିପାରେନି? ରିଜନ୍ କ'ଣ ଥାଏ? ସବୁ କିଛି ଥାଏ, ଲକ୍ଜରୀ ଥାଏ, ପଇସା ଥାଏ, ଧନ ସମ୍ପତ୍ତି ଥାଏ, ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡର ସପୋର୍ଟ ଥାଏ, ସବୁ ଜିନିଷ ଥାଏ, ଜାଗା ବାଡ଼ି ଘର ଦ୍ୱାର ସବୁ ଥିଲେ ବି ଗୋଟେ ମଣିଷ କାହିଁକି ରହିପାରିଲାନି ଯେ ଆଜି ହ୍ୟୁମାନ ସାଗର ପରିକା ଗୋଟେ ଏଡ଼େ ବଡ଼ ମଣିଷ ନିଜେ ଜାଣିଶୁଣି ନିଜ ଜୀବନଟାକୁ ହାରିଦେଲେ? ରିଜନ୍ କ'ଣ ଜାଣିଛନ୍ତି? କିଛି କହିପାରିବେ? ଡେଫିନେଟଲି। ହ୍ୟୁମାନ ସାଗର ଆମର ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର। ସେ ବହୁତ ହିଟ୍ ଗୀତ ତାଙ୍କର ମାର୍କେଟକୁ ଆମର ଭେଟି ଦେଇଛନ୍ତି। କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ତାର ମେନ୍ ରିଜନ୍ ତାଙ୍କ ପର୍ସନାଲ୍ କିଛି ପ୍ରୋବ୍ଲେମ୍, ଯେଉଁଠି ତାଙ୍କର ୱାଇଫ୍ ହିଁ ତାଙ୍କ ପାଖରେ ନଥିଲେ। I think two ମନର ମଣିଷ, ଲାଇଫ୍ ପାର୍ଟନର, ଯେଉଁଟାକି ମୋ ଗୋଟେ ଅସୁବିଧା ସମୟରେ ଗୋଟେ ସାଥୀର ସୁବିଧା ଅସୁବିଧା ପ୍ରତ୍ୟେକଟି ଜିନିଷରେ ତା ପାଖରେ ରହିବା ନିହାତି ଦରକାର। ଆଉ ସିଏ ହିଁ ଯେଉଁ ମନୋବଳଟା ଦେଇଥାଏ, ସେଇ ମନୋବଳରେ ହିଁ ଗୋଟେ ଲୋକ ସକ୍ସେସ୍ର ମାନେ ଆକାଶ ଛୁଆଁ ହେଇଥାଏ, ଯେଉଁଟାକି ଆଜିକା ଡେଟ୍ରେ ସେସବୁ ନାହିଁ। ଆଉ ମଣିଷ ଶାନ୍ତିରେ କେତେବେଳେ ରହିବ? ନିଜ ଖୁସି ଯଦି ନିଜ ପାଖରେ ନଥିବ, ମଣିଷ ଶାନ୍ତିରେ କେମିତି ରହିବ? ଆପଣ ମୋତେ କହିବେ। ଯେତେ ବି ଚେଷ୍ଟା କର ଖୁସିରେ ରହିବା ପାଇଁ, ଯଦି ନିଜ ଜୀବନସାଥୀ ହିଁ ତମକୁ ସନ୍ତୁଷ୍ଟି ଦେଇପାରୁନି ନା, ତମ ଦୁଃଖ ସୁଖରେ, ଭଲରେ ମନ୍ଦରେ ପାଖରେ ଠିଆ ହେଇପାରୁନି ନା, ଗୋଟେ ମଣିଷ ଯେଡ଼େ ବଡ଼ ମଣିଷ ହେଇଥାଉ ନା କାହିଁକି, ସେ ସବୁବେଳେ ନିଜକୁ ଛୋଟ ହିଁ ମନେ କରିବ। ଆଉ ସେ ସମାଜ ଆଖିରେ ଯେତେ ଉପରେ ଥିଲେ ବି ନିଜେ ହାରି ହିଁ ଯିବ। ଠିକ୍ ସେଥିପାଇଁ ନିଜର ଜୀବନସାଥୀର ସମ୍ମାନ ରକ୍ଷା କରନ୍ତୁ ଏବଂ ତାଙ୍କୁ ଭଲ ପାଆନ୍ତୁ।